ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜେସିପି କରୁଛି କାମ, ଲୋକେ ଯାଉଛନ୍ତି ଦାଦନ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ଧର୍ମକୁ ଆଖିଠାର ମାରିଲା ଭଳି ରାଜନୈତିକ ବ୍ୟକ୍ତିଙ୍କ ଛତ୍ର ଛାୟା ତଳେ ରହି ଦିନ ଦୁଇ ପ୍ରହରରେ ଗଣିଆ ବ୍ଲକର ବେଲପଡ଼ା ପାଟଣା ଗ୍ରାମ ପଞ୍ଚାୟତର କଟାଚଣ୍ଡି ପୋଖରୀ ଜେସିବିରେ ଖୋଳି ଚାଲିଥିବା ବେଳେ ବିଡିଓ ଓ ଯନ୍ତ୍ରୀ ମୋଟା ଅଙ୍କରେ ଅର୍ଥ ନେଇ ଦୁର୍ନୀତିକୁ ସହଯୋଗ କରୁଥିବାର ଜଣାଯାଇଛି। ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ତାହା ଏଠାରେ ମୂଲ୍ୟହୀନ ହୋଇପଡ଼ିଥିବା ଜଣାଯାଇଛି। ଏହି କଟାଚଣ୍ଡି ପୋଖରୀର ଅଟକଳ ମୂଲ୍ୟ 9,50,000 ହୋଇଥିବା ବେଳେ ଜେସିବିରେ କାମ କରି ଲୋକଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲ୍ ପ୍ରସ୍ତୁତ କରି ସମସ୍ତ ଟଙ୍କାକୁ ଯେଉଁଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀମାନେ ଚଳୁ କରିବାକୁ ବସିଛନ୍ତି। କରୋନା ମହାମାରୀ ସମୟରେ ଗଣିଆ ବ୍ଲକରେ ଲୋକମାନେ କାମଧନ୍ଦା ପାଉନଥିବା ବେଳେ ଜେସିପିରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ଚାଲିଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ମୁରବୀ ବିହୀନ ଗଣିଆ ବ୍ଲକରେ ଜୋରଜାର ମୁଲକତାର ନୀତି ଦେଖାଦେଇଛି। ଗଣିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ଗଣିଆ ଛାମୁଣ୍ଡିଆ ରାସ୍ତାରେ 3 କିଲୋମିଟର ଗଲେ ମୁଖ୍ୟ ରାସ୍ତା କଡ଼ରେ କାମ ଚାଲିଥିବା ବେଳେ ତହସିଲଦାର କେମିତି ଦେଖିପାରୁନାହାନ୍ତି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରୁଛନ୍ତି। ସମସ୍ତ ଅସାଧୁ କର୍ମଚାରୀ ଗଣିଆ ବ୍ଲକରେ ମେଣ୍ଟ ହୋଇ ସରକାରୀ ଧନକୁ ଲୁଟିବା ପାଇଁ ମସୁଦା ଚଳାଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଜିଲ୍ଲାପାଳ ଏ ଦିଗରେ ଦୃଷ୍ଟି ଦେଇ ଅସାଧୁ କର୍ମଚାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଖରୀ ଖନନ କାର୍ଯ୍ୟକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ବିରୋଚି ସୁଦାମ ଚରଣ ପରିଡ଼ାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, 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 ସକଳ ଶକ୍ତିର ଆଧାର।